তুমি জনে নারী ଆଉ ଜଣେ ନାରୀ ମତରୁ ସିନ୍ଦୁର ପୁଛ ପୁଅକୁ ତମେ ବାଧ୍ୟ କରୁଛ। ତମ ଭଳି ନାରୀ ବଞ୍ଚି ରହିଲେ ଏ ସମାଜର କଳଙ୍କରେ ବୁଡ଼ିଯିବ। ମାରିଦେବି ତମକୁ ଆଜି। ମହାଦୁର ବଞ୍ଚେଇବ ବୁଝିଦେବି ସେ ସିନ୍ଦୁର। ମୁଁ ତମ ବଡ ଭାଇର ସ୍ତ୍ରୀ, ସେଇ ହିସାବରେ ମୁଁ ତମ ବଡ ଭାଉଜ। ପୁଅ ହିଁ ଭାବତାର ସିନ୍ଦୁର ବୁଝିଦେବ ମୋ ଅଧିକାରେ। ଆକାଶରେ ରହିଲେ ଭାରି ଶାନ୍ତ, ଥରେ ପ୍ରଳୟ ହିଁ ଧରି ପଡ଼ିଲେ ଖାଲି ବିନାଶ ହିଁ ବିନାଶ। ভাব প্রবণতার কথা কহি তুম পথর ছাতিরে মমতার ঝর্ণা ধরাইବାକୁ চেষ্টা কর। ମୋ ଆଖିକୁ ତମ ସ୍ତ୍ରୀ ଭଳି ଦେଖାଯାଉଛୁ। ସାଧନା ତୁ ମିଶ୍ରିତା ଛାତିରେ ମିଶ୍ରିତ। নালী সিন্দুর কড়া সিন্দুর হয়ে গলা। ମୋ ଭାଇ ତ ମୁଠେ ସିନ୍ଦୁର ପିନ୍ଧେଇଥିଲା ମୁଁ ତ ଛାତିରେ ଘର କରି ସାରିଛି। ଏବେ ଚିନ୍ତା କର ତୁ କଣ କରିବୁ? ମୋର ହବୁ ନା ସାରା ଜୀବନ କଳଙ୍କିନୀର ସାର୍ଟିଫିକେଟ ନେଇ ବଞ୍ଚିବୁ? চিন্তা কর। ଖସି ପଳେଇ ଆସିଛି। ଚାଲମ ଏ ଜାଗା ଛାଡ଼ିବି ବହୁତ ଦୂର କଥା ଦେଖିବା। କୁଆଡ଼େ ଯିବି ମୁଁ? ଯେତେ ଦୂରକୁ ଗଲେ ବି ମୁଁ କୁଆଡ଼େ ତାକୁ ଲୁଚେଇ ଦେଇ ପାରିବି ନା ଲିଭେଇ ଦେଇ ପାରିବି। ଏମିତି କାହିଁ କହୁଛୁ ରେ ମା? କେମିତି କହି ବାପା, କେମିତି କହିବି ଯେ ସେ ମିଶ୍ର ପଶୁରା ତା ମୁଣ୍ଡିଆ ନାକରେ ନିରୀହ ହରିଣ କ୍ଷେତ ବିକ୍ଷେତ କରିଦେଇଛି।
ହେଲେ ମୋ ଦେହଟା ଖାଲି ହୁ ହୁ ହେଇ ଜଳୁଛି ବାପା। ବାପା ଜଗ ଭାଇ କହିବ ସେ ମତେ ସବୁଦିନ ପାଇଁ ଭୁଲିଯିବ। ତା ସାଧନାଟା ନଈର କଳା ଭୋର ପାଣିରେ ହଜି ଯାଇଛି ବାପା। ନାଇଁ ବାପା, ମୋର ଆଉ ବଞ୍ଚି ରହିବାର ଅଧିକାର ନାହିଁ। ମୁଁ ଏବେ ଏଇ ନଈକି ନେଇ ଆତ୍ମହତ୍ୟା କରିବି। ମରିଗଲେ ମୁଁ ନିଜକୁ କ୍ଷମା କରିପାରିବିନି। ମୋ ପାଇଁ ତୁ କଇଁକି ହେଇଛୁ? ସବୁ ଭୁଲ ମୋର। ତମେ ଏମିତି କଣ କହୁଛ? ନିଜକୁ ସଂସ୍କାର ଶିଖଉଛି। ନିଜକୁ ପ୍ରଶ୍ନ କରୁଛି। ଗୋଟାଏ ଗଛରେ ବସା ବାନ୍ଧିଥିବା ଦୁଇଟି ପକ୍ଷୀ ଅଲଗା ଅଲଗା ହେଇଗଲେ। তুই বুড়াকে অভিশাপ দে রে মা, তুই এ বুড়াকে অভিশাপ দে। নাই বাপা, সতে সেই বাপর নিয়ম। ମୋ ଘର ବଡ ବୋହୂ ନହେଲୁ ନାହିଁ, ସାନ ବୋହୂ ମୋ ଘରକୁ ଯାଏ। ତୁ ମୋ କଥାଟା ରଖିବୁ। ମୁଁ ସତ କହୁଛି ମା, ମୁଁ ବି ନଈକୁ ନେଇ ଆତ୍ମହତ୍ୟା କରିବି। ନାଇଁ ବାପା, ମୁଁ ତମ କଥା ଦଉଛି। ମୁଁ ତମ କଥା ରଖି ଆଜିଠାରୁ ସବୁଦିନ ପାଇଁ ମୋ ଜଗ ଭାଇକି ଭୁଲିଯିବି ମୁଁ ତାକୁ। ଆଉ ମନକୁ ବୁଝେଇ ଦେବି ସବୁ ସ୍ୱପ୍ନ ସତ ହୁଏ ନା ବାପା। ଆମେ ସ୍ୱପ୍ନ ଦେଖିଥିଲୁ ସାଥି ବାଟ ଚାଲିବୁ, ଆଉ ଗୋଟାଏ ଗ୍ଲାସ ପାଣିକୁ ଅଧା ଅଧା କରି ପିଇବୁ, ଆଉ ଜଣକ ଖାଇବାକୁ ଭାଗ ଭାଗ କରି ଖାଇବୁ। ହେଲେ ସ୍ୱପ୍ନ ସରିବା ଆଗରୁ ରାତି ସରିଗଲା ବାପା। ଜଗ ଭାଇକି ପାଇବା ମତେ ମୋ ଭାଗ୍ୟରେ ନାହିଁ। ମୁଁ କେବେ ବି ତାକୁ ପାଇପାରିବିନି ବାପା। ଆଜିଠାରୁ ମୁଁ ତାକୁ ସବୁଦିନ ପାଇଁ ଭୁଲିଯିବି ମୁଁ ତାକୁ। ଆଉ ସେ ମତେ ପଚାରିଲେ ତାକୁ କହିବି ସାଥି ଆସିଥିଲା ସପନରେ। Say